ସୁରେଶ ବାବୁ, ଏଥିରେ ଆପଣ ଏକମତ ହେଉଛନ୍ତି ଯେ ପ୍ରକୃତରେ ସରକାର ଯେଉଁ କାଳିଆ ଟଙ୍କା ଦେଲେ ଚାଷୀଙ୍କୁ ଦେଲେ, ସେଥିରେ ତ ଅନେକ ଗୋଳମାଳିଆ ତଥ୍ୟ ଆସିଲା ବିଧାନସଭାରେ, ଆପଣ କଥା ଜାଣିଛନ୍ତି, କିନ୍ତୁ ଏବେ PM କିଷାନ କଥା ଯେତେବେଳେ ଉଠୁଛି, ସେତେବେଳେ 40,50,000 ଚାଷୀ ନା ପଞ୍ଜୀକରଣ କରିଛନ୍ତି, କିନ୍ତୁ 7ଟା କିସ୍ତି ହେଲାଣି, ସମ୍ପୂର୍ଣ୍ଣ ଚାଷୀଙ୍କୁ କାହିଁକି ଦିଆଯାଇପାରୁନି? ଅସୁବିଧା କେଉଁଠି ରହୁଛି? ଯାହା ଗୋଲକବାବୁ କହୁଛନ୍ତି, BJP ଚାଷୀ, BJD ଚାଷୀ, ଏମିତି କଂଗ୍ରେସ ଚାଷୀ ମଧ୍ୟ ଥିବେ, ତ ଏଇ ଚାଷୀମାନେ କାହିଁକି ଟଙ୍କା ପାଉନାହାନ୍ତି? ପ୍ରକୃତରେ ଯଦି ଦେଖିବାକୁ ଯିବା, BJD ତାଙ୍କ ୱାର୍କରମାନଙ୍କୁ କାଳିଆ ଯୋଜନାରେ ଆର୍ଥିକ ସାହାଯ୍ୟ ଦେଇଥିଲେ ଭୋଟ ପୂର୍ବରୁ, ଏମିତି ଦେଇଛନ୍ତି, ସରକାରୀ ଚାକିରିଆ ବି ପାଇଛନ୍ତି, ବିଜନେସ୍ମ୍ୟାନ୍ ପାଇଛନ୍ତି, ଏବଂ ଯେଉଁମାନେ ଭଲ ଘରର ଲୋକ ସେମାନେ ପାଇଛନ୍ତି, ଯାହାଙ୍କର ଜମିବାଡ଼ି ବହୁତ ଅଛି ସେ ବି ପାଇଛନ୍ତି, କିନ୍ତୁ BJD କର୍ମୀ ପାଇଛନ୍ତି। ଏ ଗରିବ ଜନସାଧାରଣଙ୍କ ପଇସାକୁ ପୁରା ଟଙ୍କା ଦେଇକି ଭୋଟ ନେଇଛନ୍ତି। ତାପରେ ଯେତେବେଳେ କାଳିଆ ଯୋଜନାର ତଦନ୍ତ କରାଗଲା, ସେଥିରୁ ବାହାରିଲା 70-75% ଫ୍ରଡ୍, ତାଙ୍କ ନାଁ ନାହିଁ ବି ଟଙ୍କା ଦିଆ ହେଇଯାଇଛି, ଏପର୍ଯ୍ୟନ୍ତ ହିସାବ ନାହିଁ। ଭାରତ ସରକାର ବାରମ୍ବାର ମାଗିଲେ କାଳିଆ ଯୋଜନାରେ କେତେ ଲୋକଙ୍କୁ ତୁମେ ଦେଇଛ ଦିଅ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଇନା କହୁଛନ୍ତି 50,00,000 ହାରାହାରି 40,000 ଲୋକଙ୍କୁ ଆମେ ଦେଇଛୁ, ତା ବି ମୋର ସନ୍ଦେହ, ପାଇଛନ୍ତି ନା ନାହିଁ ସନ୍ଦେହ। କାରଣ ଗୋଟେ ବ୍ୟୁରୋକ୍ରାଟ ସରକାର ଓଡ଼ିଶାରେ ଚାଲିଛି, ଲୋକ ପ୍ରତିନିଧି ସରକାର ନୁହଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ଲୋକ ପ୍ରତିନିଧିର ସରକାର କାଇଁ ମୁଁ ଫିଲ୍ କରିପାରୁନି ଚାଲିଛି ବୋଲି। ଦଳୀୟ ଆଧାରରେ ଯେହେତୁ କାଇଁ ସୁରେଶ ବାବୁ, ଯେହେତୁ ଦଳୀୟ ଆଧାରରେ ଯୋଜନାର ସହାୟତା ରାଶି ବଣ୍ଟା ଯାଉଥିଲା, ସେଇଥିପାଇଁ ବୋଧ ହୁଏ ଅନେକ ଚାଷୀ ପାଇପାରୁନାହାନ୍ତି, ଏଇ ଅଭିଯୋଗ ଆପଣ କରୁଛନ୍ତି। ଆଚ୍ଛା, ଏକଥା ବିଧାନସଭାରେ ବହୁବାର ଆଲୋଚନା ହେଲାଣି, ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦିଆଯାଉଛି। ବହୁବାର ଆଲୋଚନା ହେଇଛି, ବହୁବାର ଆଲୋଚନା ହେଇଛି, ବହୁ ଚାଷୀ ଆତ୍ମହତ୍ୟା କରିଛନ୍ତି, ବହୁ ଚାଷୀ ସର୍ବବ୍ୟବହରା ହେଇଯାଇଛନ୍ତି, କିଛି ଆର୍ଥିକ ସାହାଯ୍ୟ ପାଇପାରିଲେନି। ନାଇଁ, କଥା ହେଉଛି ପ୍ରଧାନମନ୍ତ୍ରୀଙ୍କ ଯୋଜନା, PM କିଷାନ ଯୋଜନା, ସୁରେଶ ବାବୁ, ସେ ଯୋଜନା, ହଁ, PM କିଷାନକୁ କାହିଁକି ଏମାନେ ଚାଷୀଙ୍କ ନାଁ ପଠାଉନାହାନ୍ତି? ଅସୁବିଧା କୋଉଠି ରହୁଛି? ଏ ତ କାଳିଆ ଯୋଜନା ହେରଫେର ହେଇଛି, ସେଇ ଲିଷ୍ଟଟା ପଠାଉଛନ୍ତି, ଏ ତ ହେରଫେର ଲିଷ୍ଟ। ଆଉ PM ଯୋଜନାରେ ସିଧା ଆସିବ ଚାଷୀଙ୍କ ପାଖକୁ ପଇସା, ଆଙ୍କୁ କାଇଁ କଷ୍ଟ? ଏ ଲିଷ୍ଟ ଦେବନି? ଭାରତ ସରକାର ବାରମ୍ବାର ମାଗୁଛି, ଲିଷ୍ଟ ଦିଅ, ଲିଷ୍ଟ ଦିଅ, ଏପର୍ଯ୍ୟନ୍ତ ନାହିଁ। ଏ ଯେଉଁ 50,00,000, 50,00,000, 40,000 ଲିଷ୍ଟ ଦେଇଛନ୍ତି, 40,00,000, 50,000 40,00,000, 50,000 ଚାଷୀ ନା ପଞ୍ଜୀକରଣ କରିଛନ୍ତି, କିନ୍ତୁ ଏମାନେ ଲିଷ୍ଟ ଦେଉନାହାନ୍ତି, ଭେଜାଲ ଭେଜାଲ ସବୁ ଭେଜାଲ ଦେଉନାହାନ୍ତି, ଭେଜାଲ ଲିଷ୍ଟ ତାଙ୍କ ପାଖରେ। ତେଣୁ ଚାଷୀମାନେ କୌଣସି ଆର୍ଥିକ ସାହାଯ୍ୟ ପାଇପାରୁନାହାନ୍ତି, କେବଳ ଓଡ଼ିଶା ସରକାରଙ୍କ ପାଇଁ ଲିଷ୍ଟଟା ଦେଇପାରୁନାହାନ୍ତି। PM ଯୋଜନାରେ ଟଙ୍କା ସିଧା ଆସି ପହଞ୍ଚିବା କଥା, ଲିଷ୍ଟ ଯାଇ ସେ ଦେବେ କାହାକୁ ଟଙ୍କା? ଏପର୍ଯ୍ୟନ୍ତ ମାତ୍ର 19,000 ଲୋକଙ୍କର ଲିଷ୍ଟ ଯାଇଛି, ଯେଉଁଠି 50,00,000 ଲୋକଙ୍କର ଲିଷ୍ଟ ଯିବା କଥା। ଲଜ୍ଜା, ଘୋର ଲଜ୍ଜା, ଚାଷୀଙ୍କୁ ଯଦି ସାହାଯ୍ୟ କରିବା କଥା କର, ଯଦି ନ କରିବ ନାହିଁ କରିଦିଅ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।